ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ଲେଖାଯାଇଛି ଶହୀଦ ସ୍ମୃତି ସ୍ତମ୍ଭ ଇରମ। ଇରମର ଯେଉଁ ଆମର ଗୁଳିକାଣ୍ଡ ହେଇଥିଲା, ସେତିକି ବେଳେ ଯେଉଁମାନେ ଶହୀଦ ହେଇଥିଲେ ଆଉ ସେମାନଙ୍କର ସ୍ମୃତି ସ୍ତମ୍ଭ ରୂପେ ଏଇଟାକୁ ସମାଧି ରୂପରେ ସେମାନଙ୍କର କରାଯାଇଛି। ଯେଉଁମାନେ ମରିଯାଆନ୍ତି, ତାଙ୍କର ସମାଧି କରାଯାଏ। ଏମାନେ ତ ମରିନାହାନ୍ତି, ଏମାନେ ଅମର ଅଛନ୍ତି, ଆମ ହୃଦୟରେ ଅଛନ୍ତି ଏମାନେ। ସେଥିପାଇଁ ତାଙ୍କୁ ସମାଧି ବୋଲି ଏଠି ମେନସନ୍ କରାଯାଇନି। ଦେଖନ୍ତୁ, ଏମାନେ ଅମର ଅଛନ୍ତି, ମରିକି ବି ଅମର ଅଛନ୍ତି ଆମମାନଙ୍କ ପାଇଁ। ଦେଖନ୍ତୁ, କାହା ହୃଦୟରେ ରହିବା ଏତେ ବଡ଼ କଥା ନୁହେଁ। ତେଣୁ ଏମାନେ ଆମ ହୃଦୟରେ ସବୁବେଳେ ଅଛନ୍ତି ଆଉ ପୂଜା ମଧ୍ୟ ବି ପାଉଛନ୍ତି। ସେମାନଙ୍କ ପାଇଁ ଆମେ ଖୁସି ଅଛୁ ବୋଲି ଆମକୁ ଲାଗେ। ଠିକ୍ ସେଇଭଳିଆ ଅନ୍ୟର ମଙ୍ଗଳ କରିବା, ଅନ୍ୟର ଭଲ ଚିନ୍ତା କରିବା, ଏତିକି ବି ତ ରହିପାରୁନାହାନ୍ତି। ଦେଖନ୍ତୁ, ଆମ ମନ ଭିତରେ ଅଛନ୍ତି, କିନ୍ତୁ ଆମେ ଘରେ ବି ରହୁନାହାନ୍ତି। ଲୋକଙ୍କ ମନରେ ତ ରହିବା ଦୂରର କଥା, ତା ମନରେ ବି ଘର ଟିକେ ଆମେ କରିପାରୁନାହାନ୍ତି। ଠିକ୍ ସେଇଭଳିଆ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବା, ସମସ୍ତେ ସମସ୍ତଙ୍କୁ ଆଗେଇ ନେବା, ସମସ୍ତେ ସମସ୍ତଙ୍କର ଶୁଭ ଚିନ୍ତା କରିବା, ଏଇଟା ହେଉଛି ଗୋଟେ ମଣିଷ ପଣିଆ। ତେଣୁ ସମସ୍ତେ ଅମର ହେବା ପାଇଁ ଚିନ୍ତା କରନ୍ତୁ, ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତୁ, ସ୍ନେହ ବାଣ୍ଟନ୍ତୁ ଜୀବନ।